সব সাদা ଆମ ପାଖରେ ଅଛି ପନିର ପକୋଡ଼ା ଏଇଠି ଆପଣମାନେ ଦେଖିପାରୁଥିବେ ମାତ୍ର 30 ଟଙ୍କା ଆମ ପାଖରେ ଅଛି ମସରୁମ୍ ପକୋଡ଼ା ମାତ୍ର 30 ଟଙ୍କା ଅଛି ମସରୁମ୍ ଷ୍ଟିକ୍ ମାତ୍ର 20 ଟଙ୍କା ଅଛି ପନିର ଷ୍ଟିକ୍ ପର୍ ପିସ୍ଟାକୁ 12 ଟଙ୍କା 50 ପଇସା ଦ ପନିର ବ୍ଲଗର୍ କେହି ବି କରନ୍ତିନି ମୋଠାରୁ ଭଲ ତ ଭାଇମାନେ ଦ ଫନି ବ୍ଲଗର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ ତାକି ସବୁଠାରୁ ଲେଟେଷ୍ଟ ଘୋଗା ଜିନିଷ ଆଗେ ପାଇଯିବ କୁଆଡ଼େ କାଇଁ ଦେଖାଯାଉନାହାନ୍ତି ମାନେ ଚ୍ୟାନେଲଟାକୁ ଏମାନେ ବୁଡ଼େଇବା ଉପରେ ବହିଛନ୍ତି ଏଠାରେ ସମ୍ଭାଳିବାକୁ ପଡ଼ିବ କ'ଣ କୁଆଡ଼େ ଗଲେ କଲ୍ ମାରିବା ହ୍ୟାଲୋ ରିଙ୍ଗ ହେଉଛି ଫୋନ୍ ଆଇଲେ ହ୍ୟାଲୋ ହ୍ୟାଲୋ କେଉଁଠି କେଉଁଠି ଆ ପୁରା ମୋ ଜାଗା ଉପରେ ପରା କୁଆଡ଼େ କାଲି ଇଣ୍ଟରଭ୍ୟୁ ପଡ଼ିବ ଟି ଭିଡ଼ିଓ କାଲି ରବାଟା ଆଉ କୁଆଡ଼େ ଗଲ ଆରେ ଆମ ମାଲିକଙ୍କ ଜାଗା ପରା ଆରେ ପୁରୀ ପୁରୀ ବୁଲୁଛ ଅକଲ ଅକଲ ଆଉ ମୋତେ ବି ସମ୍ଭାଳିବାକୁ ପଡ଼ିବ ଚ୍ୟାନେଲଟା କ'ଣ କରିବା ଆରେ କ'ଣ ଗୋଟାଏ ଦିନ ମୁଁ ନାହିଁ ବୋଲି ଖେଳଟା ହବନି ଆଉ ମାଲିକ ତମେ କ'ଣ କରୁଛ ଗୋଟାଏ ଦିନ ସମ୍ଭାଳି ପାରିବନି ସମ୍ଭାଳି ଦେ ଠିକ୍ ଅଛି ମୁଁ ଏକଲା ସମ୍ଭାଳି ହଉ ଦେଖୁଛି କ'ଣ କରୁଛି ଆଉ ହେଲା ସିଏ ଯାଇଛନ୍ତି ପୁରୀ ହେଲା ମୋତେ ଆଜି ଟିକେ କ'ଣ ଗୋଟେ କରିବାକୁ ପଡ଼ିବ ତ ଆପଣମାନଙ୍କ ଡିମାଣ୍ଡ ଥିଲା ଆମର ଭେଜ୍ ଉପରେ ଗୋଟେ ଭିଡ଼ିଓ ଆସୁଛି ଦେଖିବେ ଚାଲନ୍ତୁ ଦେଖନ୍ତୁ ଆସ ଯିବା ଦେଖିବା ତ ସାଙ୍ଗମାନେ ଏକ୍ସପର୍ଟ କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ତ ଜଲ୍ଦି ଜଲ୍ଦି ଅଲଗା ଜାଗା ବି ଆମେ ଏକ୍ସପ୍ଲୋର୍ କରୁଛୁ ଆପଣଙ୍କ ପାଇଁ ବହୁତ ସାରା ସରପ୍ରାଇଜେସ୍ ଅଛି ଆସିବ ତ ଆପଣମାନଙ୍କର ଡିମାଣ୍ଡ ଥିଲା ଭେଜ୍ ଫାଷ୍ଟଫୁଡ଼୍ ବା କ୍ରିସ୍ପି ଭେଜ୍ ଫାଷ୍ଟଫୁଡ଼୍ କେଉଁଠି ମିଳୁଛି ଆମେ ତ ଆପଣଙ୍କୁ କ୍ରିସ୍ପି ଚିକେନ୍ ଆଇଟମ୍ସ ବହୁତ ଦେଖେଇ ସାରିଲୁଣି କିନ୍ତୁ କ୍ରିସ୍ପି ଭେଜ୍ ଆଇଟମ୍ସ ଆମର ବହୁତ ହି ଲିମିଟେଡ୍ ଜାଗାରେ ମିଳୁଛି ତ ମୁଁ ଆପଣଙ୍କୁ ସବୁ ଜାଗା ଦେଖେଇବି ଯଦି ଆପଣ କମେଣ୍ଟ କରି କହିବେ କି ଆଉ ଆପଣଙ୍କୁ ଏଇଭଳିଆ କ୍ରିସ୍ପି ଭେଜ୍ ଫାଷ୍ଟଫୁଡ଼୍ ଦରକାର ତ ଆମେ ଆସିକି ଫୋନ୍ ସାରିଛୁ ଆମର ବକ୍ସି ବଜାରରେ ଯେଉଁଠି ଭେଟନାରୀ ଡାକ୍ତରଖାନା ସାଇଡ଼୍ରେ ଯେଉଁ ଗଳିଟା ଆସି ପେଟ୍ରୋଲ୍ ପମ୍ପକୁ ଯିବା ପାଇଁ ତାରି ସାଇଡ଼୍ରେ ହିଁ ଭାଇଙ୍କ ଷ୍ଟଲ୍ ଆପଣଙ୍କୁ ମିଳିଯିବ କିନ୍ତୁ କଥା ହେଉଛି ଭାଇଙ୍କର କେବଳ ବାରିଆରେ ହିଁ ଖୋଲା ଥାଏ ମାନେ ଆମେ ଯେମିତି ଆଇଁଷ ବାରିରେ ଆମେ ଖୋଜୁ ସେମିତି ଆପଣ ଏଇଟା ଭେଜ୍ଟାକୁ ବି ବାରିରେ ହିଁ ଖୋଜିପାରିବେ ରବିବାର ତାଙ୍କର ଖୋଲା ଥାଏ ଆଉ ବାକି ଗୁରୁବାର ସୋମବାର ଏଇଭଳିଆ ବାରରେ ମଙ୍ଗଳବାର ଭାଇଙ୍କର ଖୋଲା ଥାଏ ଭାଇ ଲେଖିଛନ୍ତି ସବୁବେଳେ ଖୋଲା ଥାଏ କିନ୍ତୁ ବେଳେବେଳେ ଆଇଁଷ ବାରରେ ଭାଇଙ୍କର ବନ୍ଦ ଥାଏ ତ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ଆଇଟମ୍ ଆମର ଏଠି ପ୍ରିପେୟାର ହେଉଛି ଆଉ କଥା ହେଉଛି ମାତ୍ର 12 ଟଙ୍କା 50 ପଇସାରେ ଆପଣ ଗୋଟେ ପନିର ଷ୍ଟିକ୍ ପାଇଯିବେ ଯେଉଁଟା ଅପେକ୍ଷା ଆମର ପଡ଼ିଲା ଆପଣମାନେ ଦେଖିପାରୁଥିବେ 30 ଟଙ୍କାରେ ମସରୁମ୍ ପକୋଡ଼ା ପାଇଯିବେ 30 ଟଙ୍କାରେ ପନିର ପକୋଡ଼ା ପାଇଯିବେ ମାନେ ବହୁତ ହି ଆଫୋର୍ଡେବୁଲ୍ ଜିନିଷ ଆପଣ ଏଠି ସବୁ ପାଇଯିବେ ତା ସହିତ ଆପଣଙ୍କୁ ଏଠି ଚାଓମିନ୍ ମଧ୍ୟ ମିଳିଯିବ ଚାଓମିନ୍ ଆମେ ଅର୍ଡ଼ର କରିନଥିଲୁ କିନ୍ତୁ ଭାଇ ଆମର ପ୍ରିପେୟାର କରିଥିଲେ ପନିର ଫନିର ମାରିକି ପ୍ରାଇସ୍ ସେଇ 30-40 ଟଙ୍କା ହିଁ ମାତ୍ର ଅଛି ଏଇଠି ଆପଣମାନେ ଦେଖିପାରୁଥିବେ ଆମ କ୍ରିସ୍ପି ଆଇଟମ୍ ସବୁ ରେଡ଼ି ହେଇଗଲା ଭାଇ ଆମର ବଢ଼ିଆ ସେ କ୍ରିସ୍ପି ଆଇଟମ୍ରେ ସବୁ ଚଟନି ଫଟନି ପକାଇ ଦେଇଦେଲେ ତାପରେ ଆମେ ରୋଲ୍ର ଅର୍ଡ଼ର ଦେଇଥିଲୁ ଯାହାର ପ୍ରାଇସ୍ ହେଉଛି 40 ଟଙ୍କା ଆଉ 40 ଟଙ୍କିଆ ରୋଲ୍ଟା ଭାଇ ଆପଣଙ୍କୁ ଜମା ବି ଜଣା ପଡ଼ିବାକୁ ଦେବେନି କି ଏଇଟା ମାତ୍ର 40 ଟଙ୍କା କାରଣ ଢେର ସାରା ତା ଦେହରେ ଚାଓମିନ୍ ଦିଆହେବ ତାପରେ ବହୁତ ସାରା ଫିଲିଙ୍ଗସ୍ ଦିଆହେବ ପନିର ଟିକେ ପଡ଼ିବ ମେୟୋନିଜ୍ ପଡ଼ିବ ମାନେ ଭାବନ୍ତୁ 40 ଟଙ୍କା ରୋଲ୍ରେ ମେୟୋନିଜ୍ ବି ପଡ଼ୁଛି କର୍ନ ଟିକେ ପଡ଼ିଲା ପିଆଜ ଟିକେ ପଡ଼ିଲା ମସଲା ମସଲି ପଡ଼ିକି ବଢ଼ିଆ ସେ ଗୋଳା ହେଇଗଲା ତାପରେ ଆମର ଛଣା ହେବ ମସରୁମ୍ ପକୋଡ଼ା ତ ପନିର ପକୋଡ଼ାର ଯେଉଁ ବ୍ୟାଟର ମସରୁମ୍ ପକୋଡ଼ାର ବି ସେଇ ବ୍ୟାଟର ତ ପନିର ଆପଣଙ୍କୁ ଯେମିତି ଲାଗିବ ମସରୁମ୍ ସେମିତି ଲାଗିବ ବାକି ପନିରଟା ଯାହା ଫ୍ଲେଭର ମସରୁମ୍ ଯାହା ଫ୍ଲେଭର ଆପଣ ସେଇଟା ପାଇବେ କିନ୍ତୁ ବ୍ୟାଟରର ଫ୍ଲେଭର ଗୋଟେ ପାଇବେ ଚାଲନ୍ତୁ ଯିବା ଟେଷ୍ଟ କରିବା ତ ଏଭ୍ରିଥିଙ୍ଗ ଅଣ୍ଡର 40ରେ ଆପଣମାନଙ୍କୁ ସ୍ୱାଗତ ତ ଫାଇନାଲି ମୁଁ ଆପଣଙ୍କ ପାଇଁ ନେଇଯାଇଛି ଭେଜ୍ ଫାଷ୍ଟଫୁଡ୍ ଏଇଠି ଆମ ପାଖରେ ଅଛି ବାର୍ଲି ପନିର ଏଇଠି ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଅଛି ପନିର ପକୋଡ଼ା ଏଇଠି ଆପଣମାନେ ଦେଖିପାରୁଥିବେ ମାତ୍ର 30 ଟଙ୍କା ଆମ ପାଖରେ ଅଛି ମସରୁମ୍ ପକୋଡ଼ା ମାତ୍ର 30 ଟଙ୍କା ଅଛି ମସରୁମ୍ ଷ୍ଟିକ୍ ମାତ୍ର 20 ଟଙ୍କା ଅଛି ପନିର ଷ୍ଟିକ୍ ପର୍ ପିସ୍ଟାକୁ 12 ଟଙ୍କା 50 ପଇସା ଆପଣ ପକେଇ ପାରିବେ ତାପରେ ଅଛି ଆମ ପାଖରେ ମିକ୍ସ ରୋଲ୍ ଆଦେହରେ ପନିର ମସରୁମ୍ ସବୁ ପଡ଼ିଛି ପ୍ରାଇସ୍ ହେଉଛି ମାତ୍ର 40 ଟଙ୍କା ତ ଚାଲନ୍ତୁ ଯିବା ସବୁ ଜିନିଷ ଟେଷ୍ଟ କରିବା ଆପଣଙ୍କୁ ଟେଷ୍ଟ ରେଟିଂ ବି ଦେଇଦେବା ତ ମୋ ପାଖରେ ଅଛି ମସରୁମ୍ ଷ୍ଟିକ୍ ଯାହା ପ୍ରାଇସ୍ ହେଉଛି ମାତ୍ର 20 ଟଙ୍କା ମୁଁ ଆପଣଙ୍କୁ କହିସାରିଛି ତା ସହିତ ଅଛି ଆମର ମିକ୍ସ ରୋଲ୍ ତ ଅବିକା ମିକ୍ସ ରୋଲ୍ଟା ମୁଁ ଆପଣଙ୍କୁ ଖାଇ କହିଦେଉଛି ଏତେ ପ୍ରକାର ଆଇଟମ୍ ଅଛି ନା ଆମ ଛୁଆ କିଏ ଲାଇଟ୍ ଧରିବ କିଏ ଫୋନ୍ ଧରିବ କିଏ ଖାଇବା ଧରିବ ଆମେ କନଫ୍ୟୁଜ୍ ହେଇଗଲୁଣି ତ ମିକ୍ସ ରୋଲ୍ଟା ଖାଇଦେବା ଏଇଟା ମୁଁ ଧରିଛି ଏଥର
ତ 40 ଟଙ୍କା ହିସାବରେ ଭେଜ୍ ରୋଲ୍ଟା ଭଲ ଅଛି। ସ୍କ୍ରିନ୍ ଉପରେ ରେଟିଂ ଆସୁଥିବ, ଆପଣମାନେ ଦେଖିଲେ ଜାଣିପାରିବେ। ନେକ୍ସଟ ଆଇଟମ୍ ଆପଣଙ୍କୁ ଖାଇକି ଜଣାଉଛି। ତ ଲୋକ ଟିକେ ପଳେଇ ଆସିଥିଲା ପଛରେ, ତ ମୁଁ ଟିକେ ନର୍ଭସ୍ ହେଇଗଲି କଥାବାର୍ତ୍ତା କରିବାରେ। ତ ଅଫିସ ଟିକେ ଆମର ଏଇଟା ଆପଣ ମସରୁମ୍ ଷ୍ଟିକ୍ କିମ୍ବା ବାର୍ଲି ମସରୁମ୍ ବି କହିପାରିବେ, ପୁରା ସେଇଭଳିଆ ଛଣାଇକି ଦିଆହେଉଛି। ଦେଖିବା କ'ଣ କେମିତି ଲାଗୁଛି। ଗୋଟେ ଗାଠିର ଦାମ୍ ହେଉଛି 20 ଟଙ୍କା, ଆପଣଙ୍କୁ ସେଥିରେ ମିଳିଯାଉଛି 5 ପିସ୍ ମସରୁମ୍ ଖାଇବା। ଆଉ ତ ମସରୁମ୍ ଷ୍ଟିକ୍ଟା ପୁରା କ୍ରିସ୍ପି କ୍ରିସ୍ପି ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣ ଆସିବେ ମାନେ ଏଇ ଯେଉଁ 2ଟା ଆଇଟମ୍ ମୁଁ ଖାଇଲି, ତା ଭିତରୁ ମୁଁ ଆପଣଙ୍କୁ ମସରୁମ୍ ଷ୍ଟିକ୍ଟା ବେଶୀ ରେକମେଣ୍ଡ କରିବି। ଅବିକା ବାର୍ଲି ପନିର ବା ପନିର ଷ୍ଟିକ୍ ସେ କଥା କହୁଛନ୍ତି, 50 ଟଙ୍କାରେ 4 ପିସ୍ ମିଳୁଛି। ଆପଣ ତାଙ୍କୁ କହିଲେ 2 ପିସ୍କୁ 25 ଟଙ୍କାରେ ବି ସେ ଦେଇପାରିବେ। ତ ଦେଖିବା କ'ଣ କେମିତି ଲାଗୁଛି। ତ ଏଇଟା ହେଉଛି ଆମର ବାର୍ଲି ମସରୁମ୍ ବାର୍ଲି ପନିର, ଆପଣମାନେ ଦେଖିପାରୁଥିବେ। ଆଉ ପନିରର ସାଇଜ୍ ପୁରା ବହୁତ ହି ଭଲ ଅଛି, ମାନେ ବଡ଼ ବଡ଼ ଆଙ୍ଗୁଠି ସାଇଜ୍ ପନିର ଦେଇଛନ୍ତି, ବୁଢ଼ା ଆଙ୍ଗୁଠି ଭଳିଆ। ଟେଷ୍ଟ କରିବ, ଦେଖିବା କ'ଣ କେମିତି ଲାଗୁଛି। ଚଟଣୀ ସହିତ ମୁଁ କିଛି ଟ୍ରାଏ କରିନି, ଏଇଟା ଟ୍ରାଏ କରୁଛି। ଆଉ ଆଗରୁ ମୁଁ କହିଦେଉଛି ମୋତେ ପନିର ଭଲ ଲାଗେନି, ତେଣୁ ପନିର କ'ଣ କେମିତି ଲାଗିବ ମୁଁ ଜାଣିନି। ମାନେ ପନିର ମୋତେ ଜେନୁଇନ୍ଲି ଭଲ ଲାଗେ ନାହିଁ, କିନ୍ତୁ ଏଇ ଯେଉଁ କ୍ରିସ୍ପି ଫ୍ରିସ୍ପି ଆଇଟମ୍ ହେଲେ ମୁଁ ଟିକେ ଖାଏ, ତରକାରୀ ଫକରୀ ମୁଁ ଖାଏନି। ଆଉ କ୍ରିସ୍ପି ପନିରଟା ବା ଏଇଟା ବାର୍ଲି ପନିର ବହୁତ ହି ବଢ଼ିଆ ଲାଗୁଛି। 12.50 ଟଙ୍କା ଆପଣ ପର୍ ପିସ୍ ଧରିପାରିବେ, ସେଇ ହିସାବରେ ଟେଷ୍ଟ ବଢ଼ିଆ ଅଛି, ପୁରା କ୍ରିସ୍ପି ବହୁତ ଅଛି। ମାନେ ଚୋବେଇଲା ବେଳକୁ ହିଁ ମାନେ କଟମଟ କଟମଟ ସାଉଣ୍ଡ ହେଉଛି, ଏଇ ହେଉଛି କଥା। ପନିର ଷ୍ଟିକ୍ଟା ବି ବଢ଼ିଆ ଲାଗୁଛି। ଆପଣ ସବୁ ରେଟିଂ ଦେଖିଦିଅନ୍ତୁ, ଯାହାର ଅଧିକ ରେଟିଂ ଦେବ ଆପଣ ସେଇଟା ଆଖି ବୁଝି ଖାଇବେ ଆଉ। ତ ଏଇଟା ହେଉଛି ଆମର ପନିର ପକୋଡ଼ା, 5 ପିସ୍କୁ ଅଛି 30 ଟଙ୍କା। ତ ଏଇଟା ଟେଷ୍ଟ କରିଦେବା, ମୁଁ ଜଲ୍ଦି ଜଲ୍ଦି ହିଁ ଆପଣଙ୍କୁ ଟେଷ୍ଟ କରି କହିଦେଉଛି, ବେଶୀ ଭିଡ଼ିଓଟା ଲମ୍ବା କରୁନି, ତାକି ଆପଣ ଜଲ୍ଦି ଜଲ୍ଦି ଆସିକି ଏଠି ଖାଇପାରିବେ। ତ ପନିର ପକୋଡ଼ାଟା ମୁଁ କହିବି ଠିକ୍ଠାକ୍ ଅଛି, ମାନେ ବ୍ୟାଟର୍ଟା ଟିକେ ବେଶୀ ମୋଟା ହେଇଯାଉଛି, ପନିରଟା ଭିତରେ ଟିକେ ଲୁଚି ହେଉଛି, କିନ୍ତୁ ଟେଷ୍ଟ ଭଲ ଅଛି, ଆପଣମାନେ ଟ୍ରାଏ କରିପାରିବେ। କିନ୍ତୁ ଆଉ 10 ଟଙ୍କା ଦେଇ ଯଦି ଆପଣ ବାର୍ଲି ପନିର ଖାଇପାରୁଛନ୍ତି ତାହେଲେ ତାକୁ ଖାଇବେ। ତ ଏଇଟା ହେଉଛି ଆମ ପାଇଁ ଲାଷ୍ଟ ଆଇଟମ୍, କିନ୍ତୁ ଭାଇଙ୍କ ପାଖରେ ଆହୁରି ବହୁତ ସାରା ଭେରାଇଟି ଅଛି। ଏଇଟା ହେଉଛି ଆମର ପନିର ନୁହଁ, ଏଇଟା ହେଉଛି ଆମର ମସରୁମ୍ ପକୋଡ଼ା। ମସରୁମ୍ଟା ଭେଜ୍ରେ ମୋ ଫେଭରେଟ୍, ଦେଖିବା କ'ଣ କେମିତି ଲାଗୁଛି। ତ ପନିର ଖାଆନ୍ତୁ କି ମସରୁମ୍ ଖାଆନ୍ତୁ, ଦୁଇଟାର ଗୋଟିଏ ବ୍ୟାଟର୍ ସେମ୍ ବ୍ୟାଟର୍ରେ ବୁଢ଼ା ହେଇ ଛଣା ହେଉଛି, ତ ଦୁଇଟାର ଟେଷ୍ଟ ମୁଁ କହିବି ଠିକ୍ ଅଛି। କିନ୍ତୁ ଆପଣ ଯଦି ପନିର ପକୋଡ଼ା ଆଉ ପନିର ଷ୍ଟିକ୍ ଭିତରେ କନଫ୍ୟୁଜ୍ ଅଛନ୍ତି, ବା ମସରୁମ୍ ପକୋଡ଼ା ଆଉ ମସରୁମ୍ ଷ୍ଟିକ୍ ଭିତରେ କନଫ୍ୟୁଜ୍ ଅଛନ୍ତି, ଆଖି ବୁଝି ଷ୍ଟିକ୍ ଆଇଟମ୍ ଗୁଡ଼ା ନିଅନ୍ତୁ, ଆମର କ୍ରିସ୍ପି ଆଇଟମ୍ ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ ସମସ୍ତେ ଚାହୁଁଥିଲେ କି ମୁଁ ଗୋଟେ ଭେଜ୍ ଫାଷ୍ଟଫୁଡ୍ ଦେଖାଏ, ମୋ ଭାଇମାନେ ବହୁତ କମେଣ୍ଟ କରିଛନ୍ତି କି ଭେଜ୍ ଦେଖାଅ ଭେଜ୍ ଦେଖାଅ, ତ ଫାଇନାଲି ଆପଣମାନଙ୍କ ପାଇଁ ଭେଜ୍ ଆସିଗଲା। ଜାଗା ନାଁ ହେଉଛି ମା ତାରିଣୀ ଭଣ୍ଡାର ସାଗର ଭେଜ୍ ଫାଷ୍ଟଫୁଡ୍, ଯେଉଁଟାକି ଅଛି ଆମର ବକ୍ସି ବଜାର ଭେଟନାରୀ ଡାକ୍ତରଖାନା ସାଇଡ୍ ଗଡ଼ିରେ। ଲୋକେସନ୍ ମୁଁ ଆପଣଙ୍କୁ ଦେଇଦେବି, ଆରାମସେ ଆସିକି ପହଞ୍ଚି ପାରିବେ। ତ ଭେଜ୍ ଫୁଡ୍ ଆପଣଙ୍କ ଦରକାର ଥିଲା, ଆମେ ନେଇ ଆଇଲୁ, କ'ଣ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଥିଲା ଏତିକି, ଲାଇକ୍ ସେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ୱି ଆର୍ ଦ ଫନି ବ୍ଲଗର୍ସ। ତ ଭାଇଙ୍କ ପାଖରେ ବିରିୟାନୀ ବି ଅଛି, ଆପଣ ଯଦି ଚାହିଁବେ ଟେଷ୍ଟ କରିପାରିବେ। ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମେ 1 ଲାଖ୍ ଫ୍ୟାମିଲି ହେଇଯିବା। ପ୍ଲିଜ୍ ସବସ୍କ୍ରାଇବ୍।